হ্যালো স্টুডেন্টস আজ ভিডিও কু সমস্ত স্বাগত করছি আজ ভিডিও আমি যুক্ত দুই দ্বিতীয় বর্ষ রাজনীতিবিজ্ঞান কতগুড়িয়েসিক্যু প্রশ্ন দেখা প্রথম প্রশ্ন দেখা কী প্রথম প্রশ্ন অনেক আগর পচা যে আলোচনা করছি আজ একাব আলোচনা করা এক প্রথমটি অলবদল বন্ধ করা আমার সংসদ দ্বারা ଦଳ ବଦଳ ନିରୋଧ ଆଇନ ଗୃହୀତ ହୋଇଥିଲା କ ଉଣେଇଶହ ସତଷଠି ଖ ଉଣେଇଶହ ନବେ ଗ ଉଣେଇଶହ ପଞ୍ଚାଅଶୀ ଘ କେଉଁଠି ନୁହେଁ ଠିକ ଉତ୍ତରଟି କ'ଣ ହେବ ପ୍ରାୟ ଉତ୍ତର ଜଣାଅଛି କମେଣ୍ଟସରେ ଲେଖ ଶୀଘ୍ର ଠିକ ଉତ୍ତର ହେବ ଅପସନ୍ ଗ ଉଣେଇଶହ ପଞ୍ଚାଅଶୀ ଉଣେଇଶହ ପଞ୍ଚାଅଶୀ ମସିହାରେ ଦଳବଦଳ ବନ୍ଦ କରିବା ପାଇଁ ବା ଦଳବଦଳ ନିରୋଧ ଆଇନ ପ୍ରଣୟନ ହୋଇଥିଲା ବାବନ ନମ୍ବର ଦେଖିବା ଓଡ଼ିଶାରେ ପଞ୍ଚାୟତରାଜ ବ୍ୟବସ୍ଥା କେଉଁ ଦିନଠାରୁ କାର୍ଯ୍ୟକାରୀ ହୋଇ ଆସୁଛି କ ଉଣେଇଶହ ଷାଠିଏ ମସିହା ଜାନୁଆରୀ ଛବିଶ ତାରିଖ ଖ ଉଣେଇଶହ ଛତିଶ ଏପ୍ରିଲ ଏକ ଉଣେଇଶହ ଘରେ ଉଣେଇଶହ ଏକଷଠି ମସିହା ଜାନୁଆରୀ ଛବିଶ ତାରିଖ ଘ ଉଣେଇଶହ ତେୟାନବେ ମସିହା ଜାନୁଆରୀ ଛବିଶ ତାରିଖ କେଉଁଟା ଠିକ ଉତ୍ତର ହେବ ଓଡ଼ିଶାରେ ପଞ୍ଚାୟତରାଜ ବ୍ୟବସ୍ଥା କେଉଁ ଦିନଠାରୁ କାର୍ଯ୍ୟକାରୀ ହୋଇ ଆସୁଅଛି ଠିକ ଉତ୍ତରଟି ହେବ ଅପସନ୍ গ উনাইশ একষটির মশা জানুয়ারি ছবিশ তারিখ নেক্সট দেখা তেপন নম্বর প্রসন্টি দেখিবা কনছি ভারতের স্বায়ত শাসন ব্যবস্থার জনক কি পি ভি খ লর্ড গ লড়িপন ঘ মটেগু চেমসফ ঠিক উত্তরটি কম ଯଦି ଜଣାଅଛି କମେଣ୍ଟସ୍ ମାଧ୍ୟମରେ ଲେଖ ଠିକ ଉତ୍ତର ହେବ ଅପସନ୍ ଗ ଲର୍ଡ଼ ରିପନ ଚଉବନ ନମ୍ବର ପ୍ରଶ୍ନ ଜନମତର ମୁଖ୍ୟ ପ୍ରବକ୍ତା କିଏ ଆଚ୍ଛା ଏଇଟା ସିଲାବସରେ ଅଛି ତ ଜନମତର ମୁଖ୍ୟ ଉତ୍ତର ହେବ ରୁଷ ଜନମତର ମୁଖ୍ୟ ରୁଷ ଏଇଟା ପ୍ରାୟ ସିଲାବସ ନାହିଁ ବୋଧେ କେମିତି କ'ଣ ଗୋଟେ ପ୍ରଶ୍ନ ଆସିଗଲା ନେକ୍ସଟ୍ ଦେଖିବା ପଞ୍ଚାବନରେ ଭାରତରେ ପ୍ରତ୍ୟେକ ରାଜନୈତିକ ଦଳ କେଉଁ ଅନୁଷ୍ଠାନ ଦ୍ୱାରା ପଞ୍ଜିକୃତ ହୋଇ ଦଳୀୟ ପ୍ରତୀକ ହାସଲ କରିଥାନ୍ତି ଭାରତରେ ପ୍ରତ୍ୟେକ ରାଜନୈତିକ ଦଳ କେଉଁ ଅନୁଷ୍ଠାନ ଦ୍ୱାରା ପଞ୍ଜିକୃତ ହୋଇ ଦଳୀୟ ପ୍ରତୀକ ହାସଲ କରିଥାନ୍ତି କ ଜିଲ୍ଲାପାଳ ଖ ଯୋଜନା ଆୟୋଗ ଗ ଅର୍ଥ ଆୟୋଗ ଘ ନିର୍ବାଚନ ଆୟୋଗ ତାହେଲେ କେଉଁଟା ଠିକ୍ ଉତ୍ତର ହେବ ଠିକ ଉତ୍ତର ହେବ ଅପସନ୍ ଘ ନିର୍ବାଚନ ଆୟୋଗ ପ୍ରତ୍ୟେକ ରାଜନୈତିକ ଦଳ ସେଠାରେ ପଞ୍ଜିକୃତ ହୋଇ ତାଙ୍କୁ ପଞ୍ଜିକୃତ କରିଥାଏ ଏବଂ ସେମାନେ ପ୍ରତୀକ ବା ଚିହ୍ନ ଗୋଟେ ହାସଲ କରିଥାନ୍ତି ପଞ୍ଚବନ ଗଲା ତାପରେ ଦେଖିବା ଛପନ ନମ୍ବର ପ୍ରଶ୍ନ ଛପନ ଅଛି ରାଜନୈତିକ ଦଳଗୁଡ଼ିକ ଆଧୁନିକ ରାଜନୀତିର ଜୀବନରେଖା କିଏ କହିଥିଲେ ରାଜନୈତିକ ଦଳଗୁଡ଼ିକ ଆଧୁନିକ ରାଜନୀତିର ଜୀବନରେଖା କିଏ କହିଥିଲେ କ ପ୍ଲାଟ খ জন স্টুয়ার্ট মিল গ জেনেংস ঘ সিগমন নিউমেন ঠিক উতরটি কী হব অপশন ঘ সিগম সিগম নিউমেন সত্তবন প্রশ্ন কেউ দলীয় ব্যবস্থার প্রকৃত নাম এক ছত্রবাদ ক বহুদলীয় খ দ্বিদীয় গ ଘ ଏକ ଦଳୀୟ କେଉଁ ଦଳୀୟ ବ୍ୟବସ୍ଥାରେ ପ୍ରକୃତ ନାମ ଏକଛତ୍ରବାଦ ଅଟେ ଠିକ ଉତ୍ତରଟି ହେବ ଅପସନ୍ ଘ ଏକଦଳୀୟ ଉତ୍ତର ବ ଏକ ଦଳୀୟ ନେକ୍ସଟ୍ ଦେଖିବା ଅଠାବନ ନମ୍ବର ପ୍ରଶ୍ନ ଅଠାବନରେ ଅଛି କ'ଣ ପୃଥିବୀର କେଉଁ ଦେଶରେ ପ୍ରଥମେ ଏକଦଳୀୟ ବ୍ୟବସ୍ଥା ଦେଖାଯାଇଥିଲା କୋଭିଏତ ରୁଷ ଖ ଚୀନ୍ ग जुगस्लो घ हंगेरी को देशरा प्रथम देखाई थी एकदय व्यवस्था उत्तर अप्सन क सोविय नाइन अणषाठि निम्नलिखित निम्नलिख्त मध्य के जनमतर श्रव्य मम नु क संवादपत्र रेडियो ग टेलीविजन, घ सिनेमा श्रव्य मध्यम न माने जोटा सुना जाए ना আমি রেডিওরে শুপে টেলিবিজন শুিপার সিনেমা দেখি শুিপারে কিন্তু সমাধপত্রাম কেবল পড়ে বা দেখি শিখে হ্যাঁ তাহলে উত্তর হ সমাজপত্র নেক্সট দেখা ষাঠি নম্বর প্রশ্ন বা মনিসিপালিটির আর্থিক স্থিতি সমীক্ষা তথা এর রাজস্ব অনুদানপ নীতি স্থির কে ক জেলাপাল গো রাজ্য বিত সচিব গ রাজ্যের মুখ্য শাসন সচিব কোটা ঠিক উত্তর হব ঠিক উত্তর হব অপশন খ রাজ্য অর্থ এক তাপরে দেখবা নম্বর একষি রতক অর্ধরাষ্ট্রসংঘ বলে কি আখ্যায়িত করে ভারত কি অর্ধরাষ্ট্রসং বলে আখ্যায়িত করে সার আইজাক জেনিংস করে সার আইজা জেনিংস খরে জিবি বি মুন্ড্র এচ জেলাশিক ঘরে কে এম মুন্সি সার আইজাক জেনিংস করে সার আইজাক খরে জি বি মুন্ড্র গে এচকে লাশিক ঘরে এ এম মুন্সি আচ্ছা এই প্রশ্নের আমি উত্তর তো নাই অপশন কোনসি অপশন নাই আমার ঠিক উত্তর হয়ে না কেসি হের্

ସହରାଞ୍ଚଳ ସ୍ୱାସ୍ଥ୍ୟ ଶାସନ ବ୍ୟବସ୍ଥାକୁ କେଉଁ ସମ୍ବିଧାନ ସଂଶୋଧନ ଆଇନ ବଳରେ ସାମ୍ବିଧାନିକ ମର୍ଯ୍ୟାଦା ମିଳିଲା ଆମର ଠିକ ଉତ୍ତରଟି କ'ଣ ହେବ କରେ ବୟାଳିଶ ତମ ଖରେ ତେସ୍ତରି ତମ ଗ ରେ ଚଉସ୍ତରି ତମ ଘରେ ଚଉରାଅଶୀତମ ଠିକ ଉତ୍ତରଟି କ'ଣ ହେବ ଠିକ ଉତ୍ତର ହେବ ଅପସନ୍ ଗ ଚଉସ୍ତରି ତମ ତେଷଠି ନମ୍ବର ପ୍ରଶ୍ନ ନିମ୍ନିତ ମଧ୍ୟରୁ କେଉଁ ସହରର ନଗରପାଳିକା ଓଡ଼ିଶା ରାଜ୍ୟର ସର୍ବପୁରାତନ ଅଟେ କ କଟକ ଖ ସମ୍ବଲପୁର ଗ ବ୍ରହ୍ମପୁର ଘ ପାରଳା ଖେଉଣ୍ଡି ଠିକ ଉତ୍ତରଟି କ'ଣ ହେବ ଠିକ ଉତ୍ତର ହେବ ଅପସନ୍ ଗ ବ୍ରହ୍ମପୁର ଏହି ନଗରପାଳିକା ଅଛି ଓଡ଼ିଶା ରାଜ୍ୟର ସର୍ବପୁରାତନ ଅଟେ ନଗରପାଳିକା କହିଲେ ମ୍ୟୁନିସିପାଲିଟି ତାପରେ ଦେଖିବା ଚଉଷଠି ନମ୍ବର ପ୍ରଶ୍ନ କେଉଁ ଦଳୀୟ ବ୍ୟବସ୍ଥାକୁ ଶ୍ରେଷ୍ଠ ବ୍ୟବସ୍ଥା ବୋଲି କୁହାଯାଏ କ ଏକଦଳୀୟ ଖ ଦି ଦଳୀୟ ଗ ବହୁଦଳୀୟ ଘ କୌଣସିଟି ନୁହେଁ କେଉଁଟା ଠିକ ଉତ୍ତର ହେବ ଅପସନ୍ ଖ ବହୁ ଉତ୍ତର ଦି ଦଳୀୟ ଶ୍ରେଷ୍ଠ ବ୍ୟବସ୍ଥା ହେଉଛି ଦି ଦଳୀୟ ବ୍ୟବସ୍ଥା କେଉଁ ଦଳୀୟ ବ୍ୟବସ୍ଥାକୁ ଶ୍ରେଷ୍ଠ ବ୍ୟବସ୍ଥା ବୋଲି କୁହାଯାଏ ପଞ୍ଚଷଠି ନମ୍ବର ପ୍ରଶ୍ନ ନିମ୍ନଖିତ ରାଷ୍ଟ୍ରମାନଙ୍କ ମଧ୍ୟରେ କେଉଁଠି বহুদলীয় ব্যবস্থা দেখা যায় না ক ভারত খ কানাডা গ ফ্রান্স ঘ ইংল্ড ভারতের বহুদলীয় অনডারে বহুদলীয় চালছি ফ্রান্স রে চালি বহুদলীয় ইংল্ডে দিদীয় অনেক এইটা বহু দলীয় নহে উত্তর বা ইংলণ্ড ইংল্যান্ডে বহুদোলীয় ব্যবস্থা দেখা যায় না দেখা ছষি নম্বর প্রশ্ন ଭାରତ ସମ୍ବିଧାନର କେଉଁ ଧାରାରେ ଗ୍ରାମ ପଞ୍ଚାୟତ ଗଠନ ପାଇଁ ବ୍ୟବସ୍ଥା ରଖାଯାଇଛି କ ଧାରା ବାବନ ଖ ଧାରା ତିନିଶହ ବାବନ ଗରେ ଧାରା ଚାଳିଶ ଘ ଧାରା ଏକାବନ କେଉଁଟା ଠିକ୍ ଉତ୍ତର ହେବ ଠିକ୍ ଉତ୍ତର ହେବ ଧାରା ଚାଳିଶ ଧାରା ଚାଳିଶ ଏଇଟା ଗରେ ଧାରା ଚାଳିଶ ଭାରତ ସମ୍ବିଧାନର କେଉଁ ଧାରାରେ ଗ୍ରାମ ପଞ୍ଚାୟତ ଗଠନ ପାଇଁ ବ୍ୟବସ୍ଥା ରଖାଯାଇଛି କେତେ ଗଲା ଛଅଷଠି ଗଲା ତା ଦେଖା ସତଷଠି ନମ୍ବର ପ୍ରଶ୍ନର କ'ଣ ଅଛି କେଉଁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକାଳ ସମୟରେ ପଞ୍ଚାୟତିରାଜ ଅନୁଷ୍ଠାନ ଗୁଡ଼ିକର ସମରୋପଣ ପାଇଁ ତେସ୍ତରୀତମ ସମ୍ବିଧାନ ସଂଶୋଧନ ଆଇନ ଗୃହୀତ ହେଲା କ ରାଜୀବ ଗାନ୍ଧୀ ଖ ଚନ୍ଦ୍ରଶେଖର ଗ ପିଭି ନରସିଂହ ରାଓ

জাত এক গুরুত্বপূর্ণ রাজনৈতিক দল বলে কি ভারতের অনেক লোক জাতি রাজনীতি করতে তেমন সেই কী যে ভারত জাতি এক ভারতের জাতি এক গুরুত্বপূর্ণ রাজনৈতিক দল এটা কি ক জওয়ারলাল নেহরু খ মহারাজী দেশাই ঘ জয়প্রকাশ নারায়ণ ঘ ম মহাৎমা গান্ধী ঠিক হব অপশন গ জয়প্রকাশ নারায়ণ কে দেখবা অ প্ৰশ্ন ছিক্সটি নাইন বৰ্তমান পৰিস্থিতিৰে ভাৰতীয় ৰাজনৈতিক দলীয় ব্যৱস্থাৰ মুখ্য লক্ষণ কণ বৰ্তমান পৰিস্থিতিৰে প্ৰশ্নটি আগে বুজিবেষ্টা কৰ বৰ্তমান পৰিস্থিতিৰে ভাৰতীয় ৰাজনৈতিক দলীয় ব্যৱস্থাৰ মুখ্য লক্ষণ ক' কেণ্ট ৰাজনীতি খ একক ৰাজনীতি গ বিৰোধী ৰাজনীতি ঘ কেঁ কেউটা ঠিক উত্তর হওয়ার ঠিক উত্তর হব অপশন ক মেট রাজনীতি এইটার ভারতীয় রাজনৈতিক দল ব্যবস্থার মুখ্য লক্ষণ তাপরে দেখবা নেক্সট কোশ্চেন কেক্সট কোশ্চিন আছে স্থানীয় স্বায়ত শাসন মুখ্য উদ্দেশ্য কানীয় স্বায়ত শাসন মুখ্য উদ্দেশ্য কো ক ক্ষমতার কেন্দ্রীকরণ গ ক্ষমতার বিকেন্দ্রীকরণ ঘ ক্ষমতার বিভাজন ঘ কেউটি নহে কেউটা ঠিকুতর ঠিকুতর ক্ষমতার বিকেন্দ্রীকরণ তাহলে ক্ষমতার বিকেন্দ্রীকরণপ্রে সত্তাসন ব্যবস্থা পরিকল্পনা করা যাইছে নট দেখা একটা প্রশ্ন গণতন্ত্র শাসন রে কেউ সংস্থা জনমতর জাগ্রত প্রহরি রূপে কার্যকরী চতুর্থ স্তম রূপে পরিচিত গণতন্ত্র শাসন কেউ সংস্থা ଜନମତର ଜାଗ୍ରତ ପ୍ରହରୀ ରୂପେ କାର୍ଯ୍ୟ କରି ଚତୁର୍ଥ ସ୍ତମ୍ଭ ରୂପେ ପରିଚିତ କ ରାଜନୈତିକ ଦଳ ଖ ଚାପଗୋଷ୍ଠୀ ଘ ବିଧାନମଣ୍ଡଳ ଘ ସମ୍ବାଦ ସମ୍ବାଦ ସଂସ୍ଥା କେଉଁଟା ଠିକ ଉତ୍ତର ହେବ ଚତୁର୍ଥ ସ୍ତମ୍ଭ କାହା କୁହାଯାଏ ସମ୍ବାଦପତ୍ର କୁହାଯାଏ ତେଣୁ ଏଇଟା ଘ ହବ ସମ୍ବାଦ ସଂସ୍ଥା ଏଇଟା ଉତ୍ତର ହେବ ସମ୍ବାଦ ସଂସ୍ଥା ଠିକ୍ ଅଛି ବର୍ତ୍ତମାନ কমেণ্ট মাধ্যমেৰে জনাও তুমি কেতিয়াবা প্ৰশ্নোত্তৰ দি পাৰিলে প্ৰশ্নোত্তৰ ঠিক দি পাৰিল আ যদি ভাল লাগিল লাইকটি কৰিব সৈতে সেয়াৰ কৰিব আৰু এই ভিডিঅ' চাওঁ চেনেল কুসক্ৰাইব কৰে বেলেক ক্লিক কৰিব ত'লে পবৰ্তী ভিডিঅ' গুড়িক নোটফিকেশ্যন তোম পা সেইটোৱাকৈ পৰ্যায়ত ধন্যবাদ যোনটি থওঁ ভালৰে থওঁ সুখৰে থওঁ থেংকস ফৰ ৱাচিং